ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ବାତ୍ୟା ତୌତେ ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ପରେ ଶେଷ ହେବ ଭୀଷଣ ଚକ୍ରପାତ ତୌତେ ଲ୍ୟାଣ୍ଡଫଲ୍ କରିବା ସହ ଗୁଜୁରାଟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଏବେ ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି ଶହେ ଚାଳିଶ କିଲୋମିଟର ବେଗରେ ପବନ ବହୁଛି ପବନର ବେଗ ଶହେ ପଞ୍ଚାଅଶ କିଲୋମିଟର ଛୁଇଁପାରେ ବୋଲି ସୂଚନା ମିଳିଛି ମୁମ୍ବାଇରେ ତାଣ୍ଡବ ରଚିବା ପରେ ଏବେ ଗୁଜୁରାଟ ଉପକୂଳବର୍ତ୍ତୀ ସହରରେ ନିଜର ଭୟାନକ ରୂପ ଦେଖାଉଛି ବାତ୍ୟା ତୌତେ ଭାରତୀୟ ପାଣିପାଗ ବିଭାଗ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସମ୍ପର୍କରେ ଚେତାବନୀ ଦେଇଛି ଗୁଜୁରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଏକ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି ଭାରତୀୟ ସେନା ଏନ୍ଡିଆର୍ଏଫ୍ ଉଦ୍ଧାର ଏବଂ ରିଲିଫ୍ ପାଇଁ ପ୍ରସ୍ତୁତ ରହିଛି ବାତ୍ୟାକୁ ନଜର ରଖି ଆଜି ସନ୍ଧ୍ୟା ଆଠଟାରୁ ଆସନ୍ତାକାଲି ସକାଳ ପାଞ୍ଚଟା ପର୍ଯ୍ୟନ୍ତ ଅହମ୍ମଦାବାଦ ବିମାନ ବନ୍ଦରରେ ଉଡ଼ାଣ ବନ୍ଦ ରଖାଯାଇଛି ଗୁଜୁରାଟ ଉପକୂଳବର୍ତ୍ତୀ ସହରରେ ଶହ ଶହ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ରାତି ଅନ୍ଧାରରେ ତୌତେ ତାଣ୍ଡବ ରଚି ଚାଲିଛି